ଭୟଙ୍କର ଯୁଦ୍ଧ ଆଡ଼କୁ ମୁହାଁଉଛି ବିଶ୍ୱ। ଇସ୍ରାଏଲକୁ ସହଯୋଗ କରୁଥିବା ଦେଶଗୁଡ଼ିକୁ ଇରାନର କଡ଼ା ଚେତାବନୀ, ଭୟଙ୍କର ପରିଣାମ ଭୋଗିବାକୁ ଧମକ ଦେଉଛି ତେହେରାନ। ତେବେ ଏହି ଇରାନ ଏବଂ ଇସ୍ରାଏଲର ଯେଉଁ ଯୁଦ୍ଧ ରହିଛି ତା ମଧ୍ୟରେ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ ବିଶ୍ୱରେ। ତେବେ କ'ଣ ରହିଛି ବର୍ତ୍ତମାନ ଯୁଦ୍ଧକୁ ନେଇ ଅପଡେଟ୍, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଇସ୍ରାଏଲ ଉପରେ ଅଚାନକ ପ୍ରାୟ 200 ରକେଟ୍ ମାଡ଼ କଲା ଇରାନ। କେହି କିଛି ବୁଝିବା ଆଗରୁ ଆକାଶରୁ ବର୍ଷିଲା ମୃତ୍ୟୁର ନିଆଁ। ବିଶେଷ କରି ଇସ୍ରାଏଲର ତେଲ ଅଭିବ୍ରେ ଥିବା ସେନା ଶିବିର, ରାଡାର ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଟାର୍ଗେଟ୍ କରିଥିଲା ଇରାନ। ବାଲାଷ୍ଟିକ୍ ମିସାଇଲ୍ ହୋଇଥିବାରୁ 90% ଟାର୍ଗେଟ୍କୁ ହିଟ୍ କରିଥିବା ଦାବି କରିଛି ଇସ୍ଲାମିକ ରିଭଲ୍ୟୁସନାରୀ ଗାର୍ଡ କପ୍ସ। ତେବେ ତେଲ ଅଭିବ୍ ସହ ଜେରୁସେଲମ୍ ଏବଂ ଜୋର୍ଡାନ୍ ଯାଇ ଶୁଣିବାକୁ ମିଳିଛି ବିସ୍ଫୋରଣର ଶବ୍ଦ, କିନ୍ତୁ କୌଣସି କ୍ଷୟକ୍ଷତି ନେଇ ସ୍ପଷ୍ଟ କରିନାହିଁ ଇସ୍ରାଏଲ। ଗତ ଜୁଲାଇରେ ହମାସ ମୁଖ୍ୟ ଇସ୍ମାଇଲ୍ ହାନିୟାକୁ ହତ୍ୟାର ଏକ ପ୍ରକାର ପ୍ରତିଶୋଧ ନେଇଛି ତେହେରାନ। ହସନ ନସରଲ୍ଲା ଇସ୍ରାଏଲ ଆକ୍ରମଣରେ ହିଜବୁଲା ମୁଖ୍ୟ ହସନ ନସରଲ୍ଲା ମୃତ୍ୟୁର ମଧ୍ୟ ପ୍ରତିଶୋଧ ନେଇଛି ଇରାନ। ଇରାନର ମିସାଇଲ୍ ଆକ୍ରମଣକୁ କଡ଼ା ନିନ୍ଦା କରିଥିଲା ଆମେରିକା, ଏପରିକି ଇରାନ ମିସାଇଲକୁ ମାରି ଖସାଇ ଦେବା ପାଇଁ ସେନାକୁ ଦେଇଥିଲା ନିର୍ଦ୍ଦେଶ। ଇରାନ ଇସ୍ରାଏଲ ଯୁଦ୍ଧରେ ଇସ୍ରାଏଲ ସହ ଆମେରିକା ଛିଡ଼ା ହୋଇଥିବାରୁ ପରୋକ୍ଷରେ ଚେତାଇ ଦେଇଛି ଇରାନ। ଇରାନ ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ହୋଇ ପାଲଟା ଆକ୍ରମଣ କରିଛି ଇସ୍ରାଏଲ। ଲେବାନନର ଦକ୍ଷିଣ ପ୍ରାନ୍ତରେ ବେରୁଟରେ ଆକ୍ରମଣ କରିଛି ଇସ୍ରାଏଲ ସେନା। ଏହି ଅଞ୍ଚଳରେ ହିଜବୁଲାର ଉପସ୍ଥିତି ରହିଛି, ତେଣୁ ବେଞ୍ଜାମିନ୍ ନେତାନ୍ୟାହୁ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଇରାନକୁ ଖୋଲା ଚେତାବନୀ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍। ତେବେ ଇରାନ ମିସାଇଲକୁ ମାରି ଖସାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ରାଷ୍ଟ୍ରପତି କହିଛନ୍ତି ଇରାନର ବାଲାଷ୍ଟିକ୍ ମିସାଇଲ ଆକ୍ରମଣକୁ ଆମେରିକା ଇସ୍ରାଏଲ ବିଫଳ କରିଛି, ମଧ୍ୟପ୍ରାଚ୍ୟରେ ଅଶାନ୍ତି ସୃଷ୍ଟି କରୁଥିବାରୁ ଇରାନକୁ ପରିଣାମ ଭୋଗିବାକୁ ପଡ଼ିବ। ଏପଟେ ଇରାନ ଓ ଲେବାନନରେ ଥିବା ଭାରତୀୟଙ୍କ ପାଇଁ ଜାରି ହୋଇଛି ଆଡଭାଇଜରି, ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଇରାନ ଓ ଇସ୍ରାଏଲର ଏହି ଯୁଦ୍ଧ ଆଗାମୀ ଦିନରେ ବିଶ୍ୱ ପାଇଁ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ବିଶ୍ୱରେ ବିଭିନ୍ନ ଜାଗାରେ ବିଭିନ୍ନ ରାଷ୍ଟ୍ରର ଅନ୍ୟ ରାଷ୍ଟ୍ର ସହିତ ଯୁଦ୍ଧକୁ ନେଇ ଭାରତ ତା'ର କେମିତି ସୁରକ୍ଷା ଦେଉଛି ଏବଂ କେମିତି ଆଗାମୀ ଦିନ ପାଇଁ ପ୍ରସ୍ତୁତ ରହିଛି ତା'ର ନେଇ ମଧ୍ୟ ଅପଡେଟ୍ ଆସିବ। ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।